ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ନଜର ପକାଇ ଆଜିକାର ବିଶେଷ ଖବର ଉପରେ। ଭୁବନେଶ୍ୱର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏହି ଲାଗି ପୂର୍ବ ଅନୁମାନ କରିଛନ୍ତି। ପାଣିପାଗ ବିଭାଗର ପୂର୍ବ ଅନୁମାନ କହିଛି ଯେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଆଉ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାରେ ସମ୍ଭାବନା ରହିଛି। ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ବଲାଙ୍ଗୀରରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଅଭ୍ୟନ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଓଡ଼ିଶା ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ପ୍ରଫେସର ଡ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରି କହିଛନ୍ତି ଯେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ମଙ୍ଗଳବାର ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଆନ୍ଧ୍ର ଉପକୂଳରେ ରହିଥିଲା। ଆସନ୍ତାକାଲି ସନ୍ଧ୍ୟା ବେଳକୁ ଏହା ଛତିଶଗଡ଼ ଉପରେ ରହିପାରେ। ଲଘୁଚାପ ପ୍ରଭାବରେ ଉପକୂଳ ସବୁଠୁ ଅଧିକ ବର୍ଷା ହେବ। ଆସନ୍ତା 3 ଦିନରେ ମୋଟ ବର୍ଷା ପରିମାଣ 60ରୁ 70 ମିମି ରହିବ। ଭଦ୍ରକ, ବାଲେଶ୍ୱର ଓ ସଂଲଗ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଏସବୁ ସ୍ଥାନରେ 3 ଦିନରେ ମୋଟ 80 ମିମିରୁ ଅଧିକ ବର୍ଷା ହୋଇପାରେ। 27 ତାରିଖ ଯାଏଁ ବର୍ଷା ଜାରି ରହିବ। ଗଞ୍ଜାମ, ରାୟଗଡ଼ା, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବ ବୋଲି ପଶୁପାଳକ କହିଛନ୍ତି। 3 ଦିନରେ 30 ମିମି ବର୍ଷା ହୋଇପାରେ। ଏହି ଲଘୁଚାପ ଓଡ଼ିଶାର ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଦେଇ ଅତିକ୍ରମ କରିବ। ଅକ୍ଟୋବର 1 ତାରିଖ ସୁଦ୍ଧା ଏହା ଝାଡ଼ଖଣ୍ଡ ଉପରେ ରହିବ। ଆସନ୍ତା 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ଦେବଗଡ଼ ଓ ସମ୍ବଲପୁର ଭଳି ଉତ୍ତର ଜିଲ୍ଲାରେ ବର୍ଷା ହେବ। ଉପକୂଳ ଦକ୍ଷିଣ ଓଡ଼ିଶାରେ ବିଭକ୍ତ ବର୍ଷା ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନାକୁ କମ୍। ଏଥିପାଇଁ ସବୁ ଅଞ୍ଚଳରେ ଚାଷୀମାନେ ଧାନ ବିଲରେ ପାଣି ବାନ୍ଧି ରଖିବାକୁ ସେ ପରାମର୍ଶ ଦେଇଛନ୍ତି। Bureau report, news Odisha.